ହାଏ ଗାଇସ୍, ମୁଁ ବିଶାଲ। ମୁଁ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ହିଁ ଭଲରେ ଥିଲେ। ଆଜି ସକାଳୁ ସକାଳୁ ଆମେ ବାହାରି ଆସିଛୁ ନନ୍ଦୀ ହିଲ୍ସ। ଆଜି ୱେଦର ବହୁତ ଖରାପ ଥିଲା, ବର୍ଷା ବି ହଉଥିଲା। ଆମେ ବାହାରି ଆସିଛୁ ବୁଲିବା ପାଇଁ। ଦେଖାଯାଉ ଆଜି କେମିତି କ'ଣ ରହୁଛି। ଆପଣ ଦେଖନ୍ତୁ କେମିତି କ'ଣ ଆମେ ବୁଲୁଛୁ, କେମିତି କ'ଣ ଏଠି ୱେଦର ଅଛି, କେତେ ବଡ଼ ପାହାଡ଼, କେତେ ଟ୍ରାଫିକ, କେତେ ଉପରକୁ ଚଢ଼ାଣି, କେତେ ବଡ଼ ବଡ଼ ପାହାଡ଼, କେତେ ଜଙ୍ଗଲ। ଆଉ ଦେଖନ୍ତୁ କେତେ କୁହୁଡ଼ା ଏଠି ଅଛି, କେତେ କୁହୁଡ଼ା। ଆଜି ବହୁତ ପାଗ ପୁରା ସକାଳୁ ସକାଳୁ ଖରାପ ଥିଲା। ଆମେ ବାହାରି ଆସିଥିଲୁ ବୁଲିବା ପାଇଁ। ରାତିରୁ ବାହାରିକି ଆସିଲୁଣୁ, ହେଲେ ପହଞ୍ଚୁ ପହଞ୍ଚୁ ସକାଳ ହେଇଗଲା। ଆମେ ସବୁ ଆମ ସାଙ୍ଗ ପିଲା ଆସିଛୁ ସବୁ ବୁଲିବା ପାଇଁ। ଦେଖନ୍ତୁ ଆଗକୁ କ'ଣ ହେଉଛି, କ'ଣ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ। ଛୋଟ ଭାଇ ଭାବିକିରି ଆପଣ ସପୋର୍ଟ କରନ୍ତୁ ଟିକେ। ଆମେ ପହଞ୍ଚି ଯାଇଛୁ ମେନ୍ ପଏଣ୍ଟରେ, ନନ୍ଦୀ ହିଲ୍ସର ତଳେ ତଳ ଯେଉଁଠି ଗାଡ଼ି ପାର୍କିଂ କରାଯାଏ। ସେଠି ଗାଡ଼ି ପାର୍କିଂ କରିକିରି ଆମେ ଉପରକୁ ଯିବୁ ବୁଲିବା ପାଇଁ। ଉପରକୁ ବୁଲିବାକୁ ଯିବୁ। ଆମେ ତ କେବେ ଆସିନୁ ଏଠିକି, ଫାର୍ଷ୍ଟ ଟାଇମ୍ ଏଠି ଆସିଛୁ। ଶୁଣିଛୁ କି ଏଠି ବହୁତ ଭଲ ଜାଗା ଆଉ ବହୁତ ଲମ୍ବା ପାହାଡ଼ ଏଠି। ଦେଖାଯାଉ ଏଠି କେମିତି କ'ଣ ଲାଗୁଛି, କେମିତି କ'ଣ ମଜା ଆସୁଛି କି ନାହିଁ। ଆସିଯାଇଛୁ ସକାଳୁ ସକାଳୁ। ଦେଖନ୍ତୁ, ଏବେ ଯାଉଛୁ ଆମେ ଉପରକୁ। ଉପରକୁ ଯାଇକିରି ଦେଖନ୍ତୁ ଏଠି କେତେ ଭଲ ପାଗ ଦେଇଛି ଆଜି ବୁଲିବା ପାଇଁ। ତ ଆମେ ସେଥିପାଇଁ ଯାଉ ଭଲରେ ଆସିଲୁ, ଭଲରେ ବୁଲିବୁ ଆଜି। ଦେଖାଯାଉ। ସକାଳୁ ସକାଳୁ କିଛି ଖାଇବା ପିଇବା ହେଇନି, ଦେଖାଯାଉ। ଦେଖନ୍ତୁ କେତେ ଭଲ ନେଚର, ଦେଖନ୍ତୁ କେତେ ଭଲ ଲାଗୁଛି ନେଚରଟା। ଆଗରେ ମୋ ସାଙ୍ଗ ପିଲା ସବୁ ଯାଉଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି। ଏ ତ ଆରମ୍ଭ ହେଲା, ଆହୁରି ଆଗକୁ ବହୁତ ବଡ଼ ପାହାଡ଼ ଅଛି, ବହୁତ ଉପରକୁ ଚଢ଼ିବାର ଅଛି। ଏଠି ବିନା ଟିକେଟରେ ପିଲା ଆସୁଛନ୍ତି, ହେଲେ ଆମେ ଟିକେଟ କାଟି ଆସିବାକୁ ପଡ଼ିଲା। ପିଲା ଲୁଚିକିରି ଏଠୁ ପଳେଇ ଆସୁଛନ୍ତି, ଆମର ଚୂନ ଲାଗିଗଲା। ଏବେ ଉପରକୁ ଧୀରେ ଧୀରେ ଆମେ ଯାଉଛୁ। କେତେ ଲୋକ! ଆମେ ପହଞ୍ଚି ଯାଇଛୁ, ମିଡିଲ୍ ପଏଣ୍ଟରେ ପହଞ୍ଚି ଯାଇଛୁ। ଏଠୁ ବି ଭ୍ୟୁ ବହୁତ ଭଲ ଦେଖାଯାଉଛି। ଆଉ କେତେ କୁହୁଡ଼ା ଦେଖନ୍ତୁ। କେତେ ଲୋକ ସକାଳୁ ସକାଳୁ ଆସୁଛନ୍ତି, ମାନେ କେତେ ଭଲ ଜାଗା ହେଇଥିବ। ଏତେ ଲୋକ ଆସୁଛନ୍ତି ମାନେ ଜାଗା ବି ସେମିତି ହେଇଥିବ, ସେମିତି ହେଇଥିବ। ଦେଖାଯାଉ ଆଗକୁ କ'ଣ ହେଉଛି। ଦେଖନ୍ତୁ କେତେ ଛୋଟ ଛୋଟ ଦେଖାଯାଉଛି ଘର ଉପରେ ଯୋଉ ଆସିଲା ବେଳକୁ। ଆହୁରି ଉପରକୁ ଗଲା ବେଳକୁ କିଛି ଦେଖାଯାଉନି। ଏଠି ମୁଁ ଶୁଣିବାକୁ ପାଇଛି କ'ଣ ଏଠି ପୁରା ବାଦଲ ପୁରା ପାହାଡ଼ ସହ ମିଶିକି ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଭିଡ଼ିଓରେ ତ ମୁଁ ଦେଖିଥିଲି କି ହଁ, ଭଲ ଜାଗାଟା। ଏବେ ମର୍ଣ୍ଣିଂରୁ ଆସିଛୁ ସନସେଟ୍ ଦେଖିବା ପାଇଁ। ଦେଖାଯାଉ ଦେଖିପାରୁଛୁ ନାହିଁ। ମତେ ତ ଲାଗୁନି କି ଆମେ ଦେଖିପାରିବୁ, କାରଣ ଏତେ କୁହୁଡ଼ାରେ ସନସେଟ୍ ଦେଖା ହିଁ ଯିବନି। ଦେଖାଯାଉ, ଉପରକୁ ଗଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ। କେତେବେଳେ ସୂର୍ଯ୍ୟୋଦୟ ହବ ଆମେ ଦେଖିବୁ। ଏବେ ଆମେ ଉପରକୁ ପୁରା ଟପ୍ରେ ପହଞ୍ଚି ଯାଇଛୁ। ତଥାପି ଆହୁରି ଉପରେ ବଡ଼ ପାହାଡ଼ ଅଛି। ଆମେ ଏଇଟା ମିଡିଲରେ ଅଛୁ। ତଥାପି ଏଇଠି ଆମେ ଦେଖି ଦଉଛୁ କେତେ ଲୋକ ବି ଏଠି ଅଛନ୍ତି, କେତେ ବସୁଛନ୍ତି, କେତେ ରେଷ୍ଟ କରୁଛନ୍ତି, କାରଣ ବହୁତ ଚଢ଼ାଣି ଅଛି। ଏତେ ଚଢ଼ାଣି, ହାଲତ ପୁରା ଖରାପ ହେଇଯାଉଛି। କେତେ ଲୋକ ଦେଖନ୍ତୁ। ଆମେ ଏଇଠି ଅଛୁ, ଆମେ ପହଞ୍ଚି ଯାଇଛୁ ଏବେ ଏଠି ମିଡିଲ ପଏଣ୍ଟରେ। ଏଠି ବି ବହୁତ କୁହୁଡ଼ା। ଉପରେ ଗୋଟେ ମନ୍ଦିର ଅଛି। ଏ ମନ୍ଦିର ଦର୍ଶନ କରିକିରି ଆମେ ଆହୁରି ଉପରକୁ ଯିବୁ, ପୁରା ଟପ୍। ଏବେ ଟପ୍ରେ ପୁରା ପହଞ୍ଚି ଯାଇଛୁ। ଟପ୍ରେ ଦେଖନ୍ତୁ ଭ୍ୟୁ କେମିତି ଆସୁଛି। ପୁରା ଭ୍ୟୁ ପୁରା ଧୂଆଁ ଧୂଆଁ ସବୁ ଯାକ, କିଛି ଦେଖାଯାଉନି, ପୁରା ବାଦଲ। ଏ ପାହାଡ଼ ଏଠୁ ତଳକୁ ଟିକେ ଯଦି କିଏ ବି ଖସିଲା, ସିଏ ବଞ୍ଚିବାର ଚାନ୍ସ ହିଁ ନାହିଁ ଆଉ। କାରଣ ଦେଖନ୍ତୁ ଘର କେତେ ଛୋଟ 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 ଦେଖାଯାଉଛି ପୁରା। ଜାଣିପାରୁଛୁ କେତେ କେତେ ଉପରେ ଆମେ ଅଛୁ। ଦେଖନ୍ତୁ ପୁରା ଏବେ ପୁରା ବାଦଲ କେତେ ପୁରା ପାହାଡ଼ରେ ଲାଗିକି ଅଛି। ଯାହା ଭିଡ଼ିଓ ଦେଖିଥିଲି, ଡିଟୋ ଏଠି ସେଇଆ, କିଛି ବି ଚେଞ୍ଜ ନାହିଁ। କେତେ ଭଲ ୱେଦର।